ତେଲ ନ ଘଷିଲେ ତମ ନାତି କେମ୍ପା ହେଇଯିବ, ଚାଲି ବୁଲି ପାରିବନି। ଓହୋ, ଆଲୋ ଘରୁ କୁଆଡେ ଗଲ କିଲୋ ସମସ୍ତେ? ଆଲୋ କୁଆଡେ ପଳେଇଲ କହିଲ ଘର ଛାଡିକି? ନା କୋଉଠି ଚେତା ବୁଡ଼ିକି ପଡିଗଲ? ପାଣି ଟିକେ ତମ ପାଖକୁ ନେଇକି ଯିବି। ଏ ସାବିତ୍ରୀ, ଆଲୋ କୁଆଡେ ଗଲ? ପିଲାଟା କାନ୍ଦୁଛି। କାହିଁକି ହାଲ ହୁଲାରି ହେଇକି ଡାକୁଛନ୍ତି କହିଲ? କଣ ହେଇଛି ତମର? କଣ ମୋ ପାଟିଟା ତତେ ଶୁଭିଗଲା? ନାତି ଟୋକାଟା କାନ୍ଦି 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 ଧକେଇ ଗଲାଣି ପଛକେ ତା ପାଟିଟା କାହାକୁ ହେଲେ ଶୁଭୁନି। ସିଏ ଅଧଘଣ୍ଟା ହେଲା କାନ୍ଦୁନି, କାନ୍ଦିଲାଣି 2 ଘଣ୍ଟା ହେଲା। ସେ ତମକୁ ଖୋଜୁଛି ତ ତମେ ବୁଝେଇଦବ। ଆଲୋ, ଏ ମାସକର ପିଲାଟାକୁ ମୁଁ କଣ ତାକୁ ବୁଝେଇବି? ସିଏ ମତେ ଖୋଜୁଛି। ତମେ ଶାଶୁ ବୋହୂ ଦିଟା ଯାକ ଘରେ ଅଛ, ଏ ପିଲାଟାକୁ ଟିକେ ଧରି ପକେଇଲେ ହବନି? ତମ ଭଳିଆ ଉଲା ଲୋକ ସଂସାରେ କେହି ନାହାନ୍ତି କି ତମକୁ ବୁଝେଇ ହବନି। ହଏ, ତମେ ପିଲାଦିନେ ତମ ଜେଜେମା କି ତମ ମା ତମକୁ ତେଲ ଲଗେଇକି ଘଷାଘଷି କରୁନଥିଲେ? ଆଉ ମୁଁ ପରା ନାତି ଟୋକାଟାକୁ ତେଲ ଘଷୁଥିଲି, ସେ ସେଥିପାଇଁ ଚିହୁଳି ଛାଡ଼ିକି କାନ୍ଦୁथे କି ତାକୁ କିଏ ବାଡ଼େଇ ପକଉଛି ଦେ କହିଲ? କିଛି ତେଲ ଘଷିବା ଦରକାର ନାହିଁ ତା ଦେହରେ, କି ସେ କାନ୍ଦିବା ଦରକାର ନାହିଁ। ତେଲ ନ ଘଷିଲେ ତମ ନାତି କେମ୍ପା ହେଇଯିବ, ଚାଲି ବୁଲି ପାରିବନି। ଯେତେ ତେଲ ଘଷିବ ସେ ହେତେ କାନ୍ଦିବ, ଯେତେ କାନ୍ଦିଲେ ହେତେ ହାଡ଼ ଗୋଡ଼ ପାକଳ ହବ। ତମକୁ କାହିଁକି ଏତେ ବାଧୁଛି? ଆଲୋ, ମତେ ଏକୁଟିଆ ବାଧୁନି। ସଂସାରରେ ଯେତେ ଜେଜେବାପା ଜେଜେମା ମାନେ ଅଛନ୍ତି, ତାଙ୍କ ନାତି କି ନାତୁଣୀ ପାଦରେ କଣ୍ଟାଟେ ଫୁଟିବା ତ ଦୂରର କଥା, ତାଙ୍କ ଦେହରେ ଧୂଳି ଟିକେ ବି ପକେଇବାକୁ ଦେବେନି। ତୁ ଯା ଟିକେ, ନାତି ଟୋକାଟାକୁ ଧରି ପକାବ। ଦେଖୁନୁ ସେ କେତେ ରଡ଼ି ଛାଡ଼ିକି କାନ୍ଦୁଛି। ଯା ଯା ଟିକେ, ଯା ଯା। ତା ମା ଏବେ ତା ଦେହରେ ତେଲ ଘଷୁଛି। ତମକୁ ଯଦି ବେଶୀ ବାଧୁଛି, ମୁଁ ନାତି ଟୋକାଟାକୁ ଆଣୁଛି ହେରି, ତମେ ବସିକିରି ତମ ନାତି ଦେହରେ ତେଲ ମାଲିସ କରୁଥିବ। ମୁଁ ତେଲ ମାଲିସ କରିବି ତମେ ଶାଶୁ ବୋହୂ ଦିଟା ଘରେ ଥାଉ ଥାଉ କ୍ୟା? ତମେ ଦୋକାନ ଆଡେ ଜହରି, ନାତି ଟୋକାର ତେଲ ଘଷା ସଇଲେ ତମେ ଯାଇକି ଘରକୁ ଆସିବ। ହଁ ହଁ, ମୁଁ ଯାଉଛି ହେରି। ସେ ଯେମିତି କାନ୍ଦୁଛି ରାହା ନେଇକି, ମୋ ଦେହ ସହୁନି। ମୁଁ ଯାଉଛି ହେରି, ଦୋକାନ ଆଡେ ଯାଉଛି ହେରି। ହଁ, ଯା ଯା। ଇଏ ତ ଏକୁଟିଆ ଜେଜେ ବାପା ହେଇଛନ୍ତି ଆଉ କଣ, ନାତି ଟୋକା ଟିକେ କାନ୍ଦିଲେ ବୁଢାର ଜମା ଦିହ ସମ୍ଭାଳୁନି।